ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ଏକ ନୂଆ ବ୍ଲଗ୍ ଭିଡ଼ିଓ ବନାଉଛୁ। ଆଜି ଆମେ ସମସ୍ତେ ମିଶି କୁସୁମକୋଳି ଖାଇବା ପାଇଁ ଯାଉଅଛୁ। ଭାଇ ଭାଇ ଏଇ ଦେଖନ୍ତୁ, ଆମେ କେତେ ଗୁଡ଼ିଏ ପିଲା ସମସ୍ତେ ମିଶିକି ଆମେ ଯାଉଛୁ କୁସୁମକୋଳି ଖାଇବା ପାଇଁ। ଦେଖନ୍ତୁ, ଇଏ ହେଉଛି ଲଙ୍କା ଲୁଣ, ଲଙ୍କା ସହିତ ଲୁଣ ଦେଖନ୍ତୁ। ପିଲାମାନେ ସମସ୍ତେ କେତେ କେତେ ଗୁଡ଼ିଏ କୁସୁମକୋଳି ଖାଇବା ପାଇଁ ଯାଉଅଛନ୍ତି ପିଲାମାନେ ସମସ୍ତେ। ଆଉ ଆଗରୁ ଆଗରୁ ପିଲାମାନେ ଯାଇଛନ୍ତି ଆଉ ସେମାନେ ଖାଉଛନ୍ତି। ହାଇ, ଏ ଦେଖନ୍ତୁ ପିଲାମାନେ ସମସ୍ତେ କେମିତି ଖୋଜରି କୁସୁମକୋଳି କୁସୁମକୋଳି ଖାଉଛୁ ଆମେ କୁସୁମକୋଳି ଖାଉଛୁ। ଏଇ କୁସୁମକୋଳି ବହୁତ ମିଠା, ବହୁତ ଭଲ ଲାଗୁଛି। ଖଟା ଖଟା ଲାଗେ, କିନ୍ତୁ ଏଇ କୁସୁମକୋଳି ମିଠା ମିଠା ଲାଗୁଛି, ବହୁତ ଭଲ ଲାଗୁଛି ଖାଇବା। ମଞ୍ଜି ଚୋପା ଛଡ଼େଇ ଆଉ ତା'ର ମାଂସ ଗୁଡ଼ିକୁ ସବୁ ଖାଇ ଖାଉଛୁ ଆଉ ଗୁଡ଼ିକ ସବୁ ଖାଉଛୁ, ବହୁତ ଭଲ ଲାଗୁଛି। କୁସୁମକୋଳି କିମ୍ବା ଆପଣମାନେ ସମସ୍ତେ କେମିତି ଫିଲ୍ କରିବେ ଆପଣମାନେ କମେଣ୍ଟ ବକ୍ସରେ ସେୟାର କରନ୍ତୁ ଆଉ ଜଣାନ୍ତୁ। ଜୟ ଜଗନ୍ନାଥ। ସମସ୍ତେ କେମିତି ଖୋଜରେ ବହୁତ ଭଲ ଲାଗୁଛି। ବହୁତ ବଢିଆ। ଦେଖନ୍ତୁ କୁସୁମ କେମିତି ଖାଇବେ, ଏଇ ଦେଖନ୍ତୁ ଇଆଡ଼େ ଏପଟେ ଦେଖା, ଏଇ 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 ଇଏ ଜଣେ ଆମର ଧରିକି ପଳେଇଲା କହିକି ଦେଖା।